হাই ফ্রেন্ডস, মর্নিং ওয়েলকাম টু মাই নিউ এন্ড ফ্রেশ ব্লগ। তো আজ সকাল সকাল টিউশন ফিউশন কাম সারি সব আসলে তো গোটে স্টোরি লেখা হলে কিন্তু স্টোরি হয়ে পেলানি পিলাঙ্ক অভাব হেতু, তো সেপাই আমি পড়ে আসলু বন্ধ উপরকু। আ বন্ধ পরে আমার এটি তো এটি আসলা পরে কে না মু একা, সেপাই কানরে লগাই দে ইয়ার কর্ড, আমি এটি করবা রিলস। চল তো এটি যা কাম হওয়ার কথা শৈলা, এবার চল ঘরক। চুকাটি ফাটিলা কৌঠি, কৌটি ফাটিলা, কৌটি ফাটিলা, কৌটি ফাটিলা, ଯେଉଁଠି ବାହାରିଥିଲା ସେଇଠି ହିଁ ଫାଟିଲା, ଏଇଠି ଫାଟିଛି। ତ ଦୋକାନ ଦୋକାନ ଏବେ ବନ୍ଦ ଅଛି, ଏ ସାଇକେଲ ଥାଉ, ବଜାର ଯାଇକି ତା'ର ସଜପଡ଼ା ଯାହା ଲାଗିବ ତାକୁ ନେଇ ଆସିବା, ତାପରେ ଏଠି ସାଇକେଲ ପାଖ ଯିବ ନେଇକି ଯିବା ଆଉ। ଦୁଇ ଜାଗା ଫାଟିଛି ନା କ'ଣ, ଏଠି ନା ଏଇଠି କେବଳ ଫାଟିଛି। ହେଲା ଯିବା, ଏବେ ଯିବା, ଆଜି ବେଳ ତ ଆଉ ଦୁଇଟା ଟ୍ୟୁସନ୍ ବନ୍ଦ, ଯିବା ନେଇକି ଜିନିଷପତ୍ର ନେଇକି ଆସିବା। ଆଜ୍ଞା ଦୋକାନୀକି ଫୋନ୍ କରିକି କହିବାକୁ ପଡ଼ିବ। ଭାବିଲି କି ଟ୍ୟୁସନ୍ ନ କରିବା ପାଇଁ, କିନ୍ତୁ କରିଦେବି ପଡ଼େ, କାହିଁକି ପିଲାମାନେ ଗୋଟେ ଟ୍ୟୁସନ୍ ହେଲେ ଲସ୍ ହବ କାହିଁ, ତ ଟ୍ୟୁସନ୍ କରିସାରିଲି। ତ ଏବେ ଏବେ ମୁଁ ପଳେଇ ଆସିବି। ସୁକାନ୍ତ ଭାଇ, ମୋ ସରୁ ଜଗାବାଲା, ତାର ଟ୍ୟୁବ୍ ଦେବ, ଟାୟାର ଦେବ, ଫାଟିଗଲା। ବଜାରରୁ ଟ୍ୟୁବ୍ ଟାୟାର ନେଇକି ଚାଲୁ ଆମେ ଆମ ଦୋକାନ ପାଖକୁ। ଦୋକାନ ପାଖରୁ ବବୁଲୁ ବାବୁ ଅଛନ୍ତି, ତ ସେଠୁ ବବୁଲୁକୁ ସାଙ୍ଗରେ ନେଇକି ଯିବା ଘରକୁ। ଇଏ ବଡ଼ ସାଇକେଲ ଚଲେଇବା ମୋତେ ଟିକିଏ ଡର ଡର ନାଗୁଛି, କାହିଁକି ହ୍ୟାଣ୍ଡେଲ୍ ଟିକିଏ ଛୁଟି ଏଠି ହେଇଯାଉଛି, ଭାରି ଡର ନାଗୁଛି ଟିକିଏ ଟିକିଏ। ତ ଏବେ ଆସି ଦୋକାନରେ ଆଉ ମାନା ଆଉ କିଣିବେ ମୋବାଇଲ, ସେଥିପାଇଁ ଜୋରଦାର ତିଆରି ଚାଲିଛି। କିନ୍ତୁ ତିନି ଚାରି ଦିନ ହେଲା ଯେଉଁ ମୋବାଇଲ ଆମର ମାରିକି ରଖି ଚବିଶ ଲିଟର ଯେଉଁ ମୋବାଇଲ ମାରିଦେଉ, ତାର ସିଏ ଆଉଟ୍ ଅଫ୍ ଷ୍ଟକ୍। ମୋବାଇଲ ଅର୍ଡ଼ର କଲେ ଆସିବା, ଅର୍ଡ଼ର କରିନି ମାରି ତୋ ମୋବାଇଲ ତୁ ହରିଦେବୁ, ତୁ କାମ ସରିଲା, ନାଚ ଗୀତ ସରିଲା, ଏବେ ମାନସ ବାବୁଙ୍କ ମନ ଦୁଃଖ, କାହିଁକିନା ସେ ଆଜି ମଗେଇ ପାରିଲେନି ତାଙ୍କ ମୋବାଇଲଟି। ଚିନ୍ତା କର ନା, ତାଙ୍କ ମୋବାଇଲଟା ଆସିଯିବ, ତାଙ୍କ ସାଙ୍ଗରେ ଆମର ଗୋଟେ ଡିଲ୍ ହେଇଛି, ସେ ଆମକୁ କିଛି ପିଲା ଦେବେ ଆମେ ଭିଡ଼ିଓ କରିବା ପାଇଁ, ଆମେ ତାଙ୍କୁ ତାଙ୍କ ମୋବାଇଲ ଦେବୁ। ତୁ ଏବେ ଆସି ଘରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା, ଚେଞ୍ଜ କରିକି ଚେଞ୍ଜ କରିକି କ'ଣ କରିବା କ'ଣ, ଏଇଟାକୁ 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 ଏଇଟା ବାଗେଇବା, ରିପ୍ୟାରିଂ ହେବ। ଯେତିକି ଯାହା ହବା କଥା ହେଇଗଲା, ପୁରା ନୂଆ ସାର ଗୋଟେ ପିନ୍ଧି ପକେଇଲା, ଇଏ କ'ଣ ଦେଖାଦାରି ପିଠା ଖାଇବା, ପିଠା ପିଠା ଖାଇବା, ପିଠା ସକାଳ ସକାଳ କାମ କରି କରି ଟିକେ ଗୋଡ଼ ବଥା ହେଲା ନା, ବେଲକୁ ଯାଇଥିଲି ହଳ କରିବା ପାଇଁ, ସେପାଇଁ ଆମ ଝିଅ ଗୋଡ଼ ଘସି ଦେଉଛି, ଠାକୁର ମଙ୍ଗଳ କରିବେ, ତାର ବଡ଼ ଭାଇର ଗୋଡ଼ ଘସିଦେନେ ଠାକୁର ମଙ୍ଗଳ କ'ଣ, ମାନେ ଭଲ ପାଠ ଦିଅନ୍ତି, ପରୀକ୍ଷାରେ ପାସ୍ କରାଇଦିଅନ୍ତି, ନଲେଖିନେ ପାସ୍ ହେଇଯାଉ, ମାନେ ପରୀକ୍ଷାରେ ପାସ୍ କରାଇ ନଲେଖିନେ ପାସ୍ କରାଇଦିଅନ୍ତି। ପାଠ ପଢା ପଇସା ପତ୍ର ସିଏ ମଙ୍ଗଳ ମୋ ଦୋକାନ ସାର୍ଟ ପ୍ୟାଣ୍ଟ ସୁନା କିଣି ପିନ୍ଧିନି ନା, ସାର୍ଟ ପ୍ୟାଣ୍ଟ କହି ଜାଣିଲେ କହି ଜାଣିଲେ କଥା ସୁନ୍ଦର ଆଉ ନା।
ବର୍ତ୍ତମାନ ଲେଗ୍ ମସାଜ ସରିଲା, ଏବେ ହେଡ୍ ମସାଜ ଚାଲିଛି। ଝିଅ ଆମର ପାଉଛି ଧର ମାସିକିଆ ହେଇଯାଇଛି, ମାସକୁ ମାସକୁ 220,335 ପାଇବ ସିଏ। ତା ବଜେରୁ ମୁଁ 220,334 ନେଇ ଆସିବି, ଆଉ ଯେତିକି ଟଙ୍କା ମିଳିବ ସବୁ ତାର ଭିଡିଓଟି ଆପଣଙ୍କୁ ଭଲ ଲାଗିଥିଲା ଲାଇକ୍ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି।